राहुल छेटुआ गला कुआ बाज तु बस खाऊन से पलि ना कौन कौ ସାଙ୍ଗ ମାନେ ଆଜି ସାଙ୍ଗର ଭୋଜି ତ ସବୁ ସାଙ୍ଗ ପିଲାମାନେ ପ୍ରାୟ ଆସି ଯାଇଛନ୍ତି ତ ଏବେ ଯାଉଛୁ କ'ଣ କରୁଛନ୍ତି ସେ ଆସିକି ଫଟୋ ଉଠେଇବା ସମସ୍ତ ଜାଗାରେ ହଁ ଯାଅ ତମେ ଆଗକୁ ଯାଅ ପଛରେ ଠିକ ଅଛି ଇଆଡ଼ା ନା ସତା ଟାଣଟା ଗାଲ ପଡ଼ିଲା କ'ଣ କରେ ସତା ଟିକରା ତା ଉପରେ ରଖ ସାଇଜ କରି ଗଳିବନି ଯେମିତି ଯାଉନୁ ଏଇଆ ପିଲା ଖାଇବା ଆଉ ଟିକେ ପରେ ଆଉ ଟିକେ ଭାବ Thank you.
ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମର ଭୋଜି ଆରମ୍ଭ ହେଇଗଲାଣି, ସାଙ୍ଗ ପିଲାମାନେ ଆସିଛନ୍ତି, ରାହୁଲ ବାପୁ ହାଇ କରିଦିଅ ଟିକେ, ବାକି ପିଲା ଆସିନାହାନ୍ତି ଆସିବେ ଏବେ। ଅପୁନି ବନେଇଲି ହେମା ହାତ ଟିକେ ହଲେଇ ଦୁଷା ଆଉ ସବୁ କୁଆଡ଼େ ଗଲେ ସାଙ୍ଗମାନେ, ଭାଇ ବାହାଘର ଭୋଜି ସରିଗଲା। ଆମ ସବୁ ସାଙ୍ଗମାନେ ଯାଏ